ଆପଣଙ୍କ ପରିଚୟଟା ଟିକେ ଦେବେ। ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦର ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ରାମଚଣ୍ଡୀ ପ୍ରାଙ୍ଗଣରେ ଯୋଉ କଳାକାରଙ୍କର ଆଲୋଚନା ହେଇଥିଲା, କ'ଣ କ'ଣ ହେଇଥିଲା ଆଲୋଚନା? ଆଜି ରାମଚଣ୍ଡୀ ମାଙ୍କର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆଲୋଚନା ହେଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ ଏ ଆଲୋଚନାରେ ଆମର ନୂଆଗାଁ ବ୍ଲକ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ସଭାପତି, ସମ୍ପାଦକ, ବିଭିନ୍ନ କାର୍ଯ୍ୟକର୍ତ୍ତା, ଆମର କଳାକାରମାନଙ୍କର ସଂଗଠନର ସଂସ୍କୃତି କଳା ପରିଷଦର ଦାୟିତ୍ୱରେ ଥିବା ସବୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଆଜି ସର୍ବସମ୍ମତି କ୍ରମରେ ମୋ ଉପସ୍ଥିତିରେ ନିଷ୍ପତ୍ତି ନିଆଗଲା ଯେ ଏଇଠି ଯେଉଁ ଭାଗବତ ଟୁଙ୍ଗି ଅଛି ତାର ପୁନରୁଦ୍ଧାର କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ତାର ପୁନରୁଦ୍ଧାର କରିବା ପାଇଁ ଖୁବ୍ ଶୀଘ୍ର କେମିତି କରାଯିବ ତାହା ନିଷ୍ପତ୍ତି ନିଆଗଲା ଏବଂ ଏକ ଗୋଶାଳା ପାଇଁ ଆଗରୁ ଏଠି ଦାବି ଉଠିଥିଲା ବହୁତ ଥର, ସମସ୍ତଙ୍କର ଅନୁରୋଧ କ୍ରମେ ତାହା ମଧ୍ୟ ନିଷ୍ପତ୍ତି ନିଆଗଲା ଗୋଶାଳା କରିବା ପାଇଁ ଏବଂ ସେ ସ୍ଥାନ ମଧ୍ୟ ନିରୂପଣ କରାଗଲା, ଯେଉଁଠିକି ଆମର ସାଧୁ ମହାରାଜ ନାଁଟା ମୁଁ ଜାଣିପାରିଲି, ଯଶୋଦାନନ୍ଦନ ମହାରାଜଙ୍କର ଉପସ୍ଥିତିରେ ସେଠି ଏକ ଗୋଶାଳା ଏବଂ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ସଂସ୍କୃତି ଭବନ, ଯେଉଁଟାକି ଆମ ସଂସ୍କୃତି କଳା ପରିଷଦ ଓଡ଼ିଶାର ନୂଆଗାଁ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏସବୁ କାର୍ଯ୍ୟକ୍ରମ କରିବା ସହିତ ଯେଉଁ କଳାକାରମାନେ ପେନ୍ସନ୍ ଭୋଗୀ ଏବଂ ପେନ୍ସନ୍ ପାଇନାହାନ୍ତି, 22 ମସିହାରେ ସବୁ ପେନ୍ସନ୍ ପାଇଁ ଅଡିସନ୍ ଦେଇଥିଲେ, ସେମାନେ ପେନ୍ସନ୍ ପାଇନାହାନ୍ତି, ତାଙ୍କ ପାଇଁ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଦାବି ରଖିଛୁ ଏବଂ ରଖିବୁ ମଧ୍ୟ। ଖୁବ୍ ଶୀଘ୍ର ସେମାନେ କେମିତି ତାଙ୍କର କଳାକାର ପେନ୍ସନ୍ ପାଇବେ ଏବଂ ଆଗାମୀ ଦିନରେ ନୂତନ କଳାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ମଧ୍ୟ କରିଛୁ ଯେ 5 ଲକ୍ଷ କଳାକାରଙ୍କୁ ପେନ୍ସନ୍ ଦେବା ପାଇଁ। ଏବଂ ତା ସହିତ ବିଶିଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଯେ ଯେଉଁ କଳାକାରମାନେ 90 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେମାନେ ଚାଲି ଯାଉଛନ୍ତି, ମାନେ ମୃତ୍ୟୁ ହେଲା ପରେ ତାଙ୍କ ସ୍ତ୍ରୀମାନେ କିଛି ଉପାୟ ପାଇପାରୁନାହାନ୍ତି, କମ୍ ସେ କମ୍ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ଯେଉଁ କଳାକାରମାନେ ଚାଲି ଯାଇଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ ଉତ୍ତରାଧିକାରୀ ଭାବରେ ତାଙ୍କ ପେନ୍ସନ୍ଟା କମ୍ ସେ କମ୍ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଦିଆଯିବ। ଏଥିପାଇଁ ଆମର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ର, ସେ ଆସିପାରିନଥିବାରୁ ଭିଡ଼ିଓ କଲ୍ ଜରିଆରେ, ଭିଡ଼ିଓ ମାଧ୍ୟମରେ ମଧ୍ୟ ମାର୍ଗଦର୍ଶନ ଦେଇଛନ୍ତି। ସେ ମଧ୍ୟ ଗୋଶାଳା ଏବଂ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଯେଉଁଦିନ ନିଷ୍ପତ୍ତି ନିଆଯିବ ସେଇଦିନ ଆସିକି ଶୁଭ ଉଦ୍ଘାଟନ କରିବା ପାଇଁ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛୁ।